ଅନ୍ତିମ ପଡ଼ିଲେ ମଣିଷ ସମସ୍ତେ ଦିଗହରା ହେଇଯାଉଛି, ସମସ୍ତେ ସୁଖ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ପଥରେ ବଢ଼ଉଛି। ଅସଲ ମଣିଷ ତାର କେଉଁଠି ଶାନ୍ତି ସୁଖ ସେ ପାଇବ ସେ ସୁଖ ହେଇଯାଉଛି। ପ୍ରାଚୁର୍ଯ୍ୟ ମଧ୍ୟରେ କେଉଁଠୁ ଶାନ୍ତି ପାଇବ? ଅସଲ ଶାନ୍ତି ଯେଉଁଠି ମିଳିବା କଥା ତାକୁ ଆଜି ଏ ମଣିଷ ଯୁଗର ଭୁଲି ଯାଇଛି। ଅଧମ କେଉଁଠୁ ଆରମ୍ଭ କରିବି, କେଉଁଠୁ କହିବି? ମୁଁ ଆଜି ମୋର ନିଜର ଅନୁଭୂତି କହୁନି, ଦୁନିଆ ଦେଖି ଦେଖି ଛୋଟ ଜୀବନ ଭିତରେ କିଛିଟା ଗୋଟେ କହୁ ଚାହୁଁଛୁ କହିବା ପାଇଁ। ଯେଉଁମାନେ ଧର୍ମକୁ ଆସ୍ଥା ହରାଇ ଦେଇଛନ୍ତି, କିଏଟା ଗୋଟେ ମିଛ କାଳ୍ପନିକ, କିଏଟା ଗୋଟେ ଅଲୌକିକ, ଏଟା ଗୋଟେ ଆମର ବିଜ୍ଞାନ ସମ୍ମତକୁ ନେଇଯାଉଛନ୍ତି। ସେ ସବୁର ମୂଳରେ ଯେ ଜଣେ ସ୍ରଷ୍ଟା ପୁରୁଷ ଅଛନ୍ତି ସେଟାକୁ ଆଜି ସମସ୍ତେ ଭୁଲି ଯାଉଛନ୍ତି। ଯେଉଁମାନେ ଆମେ ଆଜି ଅନୁଭୂତିରେ ପାଇଛୁ କିଛିଟା, ସେଇମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆଜି ଆମେ କିଛିଟା ପ୍ରୟାସ କରୁଛୁ। କାହିଁକି ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି ଆମେ କିଛିଟା ସେଥିରୁ ପାଇପାରିବା, ଉଦ୍ଧାର ପାଇପାରିବା। ଏଇଭଳି ଆମେ ରାମ କୃଷ୍ଣ ଅବତାର ଆମେ ପୁରାଣର ପାଠରେ ଗୀତା ଭାଗବତ ଆମେ ପଢ଼ୁଛୁ, କିନ୍ତୁ ଆଜିର ଯେ କଳିରେ ଜଣେ ମାନବ ରୂପରେ ଜଣେ ଭଗବାନ ଆସୁଛନ୍ତି କେହି ବିଶ୍ୱାସ କରୁନାହାନ୍ତି। ଏମିତି ଆଜିକାଲି କାହିଁକି ସମାଜ ଆଜି କଳୁଷିତ ହେଇଯାଉଛି, ବିଭିନ୍ନ ପ୍ରକାର ବାବା ଆସୁଛନ୍ତି, କିଛି ଗୋଟେ ତାଙ୍କର ପ୍ରମାଣ ବି ପାଉଛନ୍ତି ନା। ଏଇଥିପାଇଁ ବହୁତ ଧାର୍ମିକ ଆଧ୍ୟାତ୍ମିକ ମଣିଷ ବି ସେଥିରୁ ସେ ତାର ଆସ୍ଥା ହରାଇ ବସୁଛି, ବିଶ୍ୱାସ କରୁଛି। ସେମିତି ମୋର ଛୋଟିଆ ଅନୁଭୂତି କହୁଛି, ମୋ ପରିବାରରେ ବି ସେମିତି ପ୍ରଥମେ ସମସ୍ତଙ୍କ ପରିବାରରେ ଥାଏ, ଇଏ ଗୋଟେ ମାନସିକ ଆର୍ଥିକ ସବୁଆଡ଼େ ମୁଁ ଗୋଟେ ଚାପ ଭିତରେ ଥିଲି। ଯାହା ହଉ ପ୍ରଭୁଙ୍କର କରୁଣା ହଉ, ମୁଁ ପ୍ରଥମ ମୋର ନାରାୟଣଙ୍କର ଥିଲି, ଲକ୍ଷ୍ମୀନାରାୟଣଙ୍କର ଥିଲି। ଯାହା ବି ହଉ ଯେମିତି ହଉ ସେଟା ତ କଥାଟା କହି ହଉନି, କିନ୍ତୁ ଯାହା ହଉ ସବୁବେଳେ ଭଗବାନଙ୍କୁ ସବୁ ଆସ୍ଥା ହରାଇବି ସବୁବେଳେ, ଯାହା ବି ହେଇଯାଏ ମୋର ଇଷ୍ଟଙ୍କ ଉପରେ ସବୁବେଳେ ମୁଁ ହେ ଭଗବାନ ନାରାୟଣଙ୍କ ଉପରେ ରଖିଥାଏ, ହେ ନାରାୟଣ ତୁ ଭରସା। ଯାହା ହଉ ଯେମିତି ଗୋଟେ ହେଇକି ପ୍ରଭୁଙ୍କର ସାନ୍ନିଧ୍ୟ, ଯଦି ବି ମୁଁ ଭାବିଲି କୋଳିରେ ଜଣିକି ଭଗବାନ ଆସିଛନ୍ତି ମାହାଙ୍ଗାରେ ଜନ୍ମ ହେଇଛନ୍ତି, ସମସ୍ତେ ଆମର ଦୁଇ ଚାରି ଜଣ ଗୁରୁ ଭାଇ ଥିଲେ ସ୍କୁଲରୁ କହିଲେ, ଆମର ସାଇଙ୍କୁ ଆମକୁ ବହୁତ ବନେଇକି ନେଇକି ଯାଇଥିଲି। ଯାହା ହଉ 1996 ମସିହା ମକର ସଂକ୍ରାନ୍ତି ତାଙ୍କର ମାସଙ୍କ ଦିନ ସେଠି ଗୋଟେ ଆମର ପ୍ରୋଗ୍ରାମ ଫଙ୍କସନ୍ ହଉଥିଲା, ସେଇଥିରେ ଯାଇଛନ୍ତି। ଯାହା ବି କିଛି ଛୋଟ ବଡ଼ ଅଲୌକିକ ମୁଁ ଦେଖିଲି, ମୁଁ ତେବେ ଭଗବାନ ବୋଲି ମାନୁନଥିଲି, ଜଣେ ଇଷ୍ଟ ବି ତ ଯିଏ ବି ହଉ ଯେଉଁ ମାଧ୍ୟମରେ ଗୋଟେ ଗୁରୁ ଧରିଲେ ଆମେ କିଛି ଗୋଟେ ମାଧ୍ୟମ ପାଇପାରିବା। ମୋର ମୂଳ ଉଦ୍ଦେଶ୍ୟ ଥିଲା ଯେ ରାମ କି କୃଷ୍ଣ କି ତାଙ୍କ ପାଖରୁ ଆମେ ପ୍ରତ୍ୟେକ ଭାବେ କିଛି ଗୋଟେ ଆମର ସମସ୍ୟା ହେଲେ ଆମେ ତାଙ୍କ ପାଖକୁ ମୁଁ ଯାଇପାରୁନି, ଯଦି ପ୍ରକୃତରେ ଇଏ ଗୋଟେ କିଛିଙ୍କର ଅନୁଭବ ଅଛି କିଛି କରିପାରୁଛନ୍ତି, ମୋର ଯଦି ଯେତେବେଳେ କିଛି ଗୋଟେ ସମସ୍ୟା ହେଉଛି ମୋର ଗୁରୁ ଉପରେ ଯଦି ମୁଁ ଗୋଟେ ମୁଁ ତ ଗୁରୁ ଧରିନି, ଯେତେ ଧର୍ମ ଧରିଲେ ଗୁରୁ ମୁଁ ତାଙ୍କୁ ଗୁରୁ ପଦବାଚ୍ୟ କରିବା ପାଇଁ ମୁଁ ତାଙ୍କ ପାଖକୁ ଯାଏ। ଯଦି କିଛି ମୋର ଗୋଟେ ସମସ୍ୟା ହବ ତା ସମାଧାନ ପାଇଁ ମୁଁ ତ କାହା ପାଖକୁ ଯାଇପାରୁନି, ତାଙ୍କ ପାଖକୁ ତ ଅନ୍ତ ଯାଇପାରିକି ସମସ୍ୟା କିଛି ସମାଧାନ କରିବି। ମୋର ପ୍ରକୃତରେ ସେଠିକି ଯିବାର ମୂଳ ଉଦ୍ଦେଶ୍ୟ ଥିଲା ଏଇଟା। ଯାହା ହଉ ପ୍ରଭୁଙ୍କ ଅସୀମ କରୁଣାରୁ ସେଠି ଆମର ଭାଇ ଭାଉ ସ୍ୱାମୀ ଜିମା ଘରୁ ଗଲାବେଳକୁ ପୁରା ଆଦୌ ରାଜି ନଥିଲେ, ତାଙ୍କ ଆଡ଼ୁ ସେ କହିଲେ ଆମେ ଧାରା ନେବା, ମୋ ସପରିବାର ଧାରା ନେଇକି ଆସିବି। ଏମିତି ଚାଲିଲା ଦୁଃଖ କଷ୍ଟ ଦେଖିଲି, ଆସିଲା ପରେ କିଛିଟା ମୋତେ ଟିକେ ଶାନ୍ତି ଲାଗିଲା। ଯାହା ହେଉ ସେତେବେଳେ ଯେଉଁ ଅନୁସାରେ ଧାରା ତାଙ୍କ ପ୍ରଭୁଙ୍କର ଯେମିତି କରିବା କଥା ଏମିତି ଟିକେ କରିକି ବସିଲେ ଟିକେ ଶାନ୍ତି ଆସିଲା ମନରେ ଦେଖିଲି। ତାପରେ ଆସ୍ତେ ଆସ୍ତେ ଏଠି ବି ଆମର ଘରେ ବି ସେଇ ଏପ୍ରିଲରେ କଳସ ସ୍ଥାପନା ହେଲା, ଶ୍ରୀପାଦୁକା ବି ଏଠି ତ ଅଳ୍ପ ଭାଇ ଭଉଣୀ ସୀମିତ ଥିଲେ, ମୋର ବି ଘର ସେତେବେଳେ ନଥିଲା, ଗୋଟିଏ ଘର ଆମେ ରହିବା ପାଇଁ ଟିକେ କରିଥିଲୁ। ସମସ୍ତ ସେତେବେଳେ କହିଲେ ହଉ ଆମେ ଗୋଟେ ରୁମ୍ରେ ଯେମିତି ଚଳୁଥିଲେ ସେମିତି ଚଳିବା, ସେ ରାଜି ହେଲେ। ଯାହା ହଉ ମେ ମାସରେ ଆମର ଏଠି ଶ୍ରୀପାଦୁକା ବି ଆସିକି ତାଙ୍କର ଶାଖା ଘରକୁ, ତ ଆମ ଘର ବୋଲି ମୁଁ କହିନି, ସେବେଠୁ ସବୁବେଳେ ସମସ୍ତଙ୍କର ପ୍ରଥମ ଶାଖା ହେବ ବୋଲି ଏଟାକୁ ସମସ୍ତେ ଜାଣିଛନ୍ତି। ସେ ଶୁଣିଲେ ପ୍ରଭୁ ଆସିକି ରହିଲେ, ସେ ଯେଉଁ ଆସିଲେ ପ୍ରଭୁ ତା ପୂର୍ବରୁ କିଛିଟା ଆମର ମନ ଭିତରୁ ଗୋଟେ ଆସୁଥିଲା ମନ୍ଦ ଭଲ ମନ୍ଦ ଦେଖିଲେ, ଆସ୍ତେ ଆସ୍ତେ ଯେଉଁ ଅଶାନ୍ତି ଗୁଡ଼ା ଘରେ ହେଉଥିଲା ଆସୁଛି ଶାନ୍ତି। ଯାହା ହେଉ ମୋ ମନର ଗୋଟେ ସେଟା ହଉ କି ଯାହା ବି ହଉ ପ୍ରଭୁ କରୁଣା ହଉ, ସେ ଯେଉଁ ମେ ମାସ ଯେଉଁ
ପାଦକୁ ଆସିଛି। ସମସ୍ତେ କହିଲେ ଏଠି ଘଟ କଳସ ସ୍ଥାପନ ହୋଇଛନ୍ତି ମାନେ ଆମର ତ ଶାଖା ଘର ହେଇନି, ଶାଖା ଘର ପାଇଁ ପ୍ରଭୁ ଅନୁମତି ଦେଇଥିଲେ, ଜାଗା ସୁଜା ହେଉଥିଲା, ଆମେ ମାଟି ଭାଙ୍କ ଆମର ଯେଉଁଠି ହେଉଛି ସେଇଠି ଆମେ ଶ୍ରୀପାଦୁକା ରଖିବା। ଆମର ଭାଇ ଟିକେ ଘରେ ପ୍ରଥମେ ଅମଙ୍ଗ ହେଉଥିଲେ, ପାଦୁକା ରଖିଲେ ଆମେ ତ ରେଜିଷ୍ଟ୍ରେସନ କରୁଥିଲା, ଭାବୁଥିଲୁ ଆମେ ନୀତି ନିୟମ ରଖିପାରିବାନି। ସବୁ ଭାଇମାନେ ସେ ଆଶା ଆଶ୍ରମ ସବୁ ଭାଇ ଆସିଲେ ସେତେବେଳେ ଘରେ ଆସିକି ରହୁଥିଲେ, କହିଲେ ନାଇଁ ଅପା ସେମିତି କିଛି ନାହିଁ, ଆଶା ଜମାସ ବି ଆସିକି ରହୁଥିଲେ, ଏଠି ସପ୍ତାହ ସପ୍ତାହ ଧରିକି ଏଠି ଆସି ରହୁଥିଲେ, ମାନେ କହିଲେ ନାହିଁ ଅପା କିଛି ନାହିଁ, ଖାଲି ଆପଣ ଯେମିତି ପୂଜା ହେଉଛି ସେମିତି ହେବେ, ଠିକ୍ ଅଛି। ତାପରେ ଆମର ଗୋଟେ ଫଙ୍କସନ୍ ହେବା ପାଇଁ, ଆମର ଗୋଟେ ଉତ୍ସବ ହେବା ପାଇଁ ଆମର ଓଡ଼ିଆର ଗୋଟେ ଆୟୋଜନ ହେଲା, ସେଥିରେ ପ୍ରଭୁ ନିଜେ ଆସିବେ, ପାଦୁକା ଆସିବ ଆଉ ସମସ୍ତ ସେଠି ରହିବ ବୋଲି ପୁରା ନିଷ୍ପତ୍ତି ହେଲା। ତା ପୂର୍ବରୁ ସେମାନେ ଆସିକି ଆଶ୍ରମ ସବୁ ଭାଇମାନେ ଆମ ଥିଲେ କିଛି ଜାଣିନଥିଲେ, ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, ଆଉ ଧୀର ଭାଇ ଆଶା ଶେଷ ଆମର ଘରେ ବି ଅଛି ରହିଥିଲେ, ପ୍ରକାଶ ଭାଇ ଏଇଟା ଭଞ୍ଜିକାର ତାଙ୍କ ବିଶେଷ ଡକ୍ଟର ଅଛନ୍ତି, ସେ ରହୁଥିଲେ, ସେ ଠାକୁରଙ୍କ ସାଙ୍ଗରେ ଆଗରୁ ନିବିଡ଼ ଭାବରେ ପରିଚିତ ଥିଲେ, ସେ ବହୁତ ଆସି ମୋତେ ଫସଲ କରିଥିଲେ, ନାଇଁ ଅପା ନାନି ଏଇଠି ରଖିବା ଖାଇବା ଆମ ଶାଖାର ହେବା ପର୍ଯ୍ୟନ୍ତ ମୁଁ ରାଜି ହଉ। ଶେଷରେ ମୁଁ ଯାହା ପ୍ରଭୁଙ୍କ ମୋ ବସିଲେ କ'ଣ ମୁଁ ଯେଉଁ ରାଜି ହଉନଥିଲି, ନାଇଁ ଘଟ ତୁମେ ନେଇଚାଲ ଯାହା କର, ମୁଁ ଏ ଧନ୍ଦା, ମୁଁ ଚାକିରି ଧନ୍ଦା, ମୋ ଛୋଟ ଛୁଆ ମୁଁ ପାରିବିନି, ଏଗୁଡ଼ା ଭାଇଙ୍କ ମୁଁ ଧନ୍ଦା ପାରି ରାଜି ହଉନଥିଲି, ମାତ୍ର ଦୁଇ ଜଣ ପୂଜକ ପୂଜା କଲାବେଳେ ମୋତେ ଅସୁବିଧା ହେଉଛି, ମୋତେ ଟିକେ ପୂଜାରେ ଅସୁବିଧା ହେଲେ ମୁଁ ଟିକେ ଖାଇବା କରେନି, ମୋ ଠାକୁରଙ୍କୁ ନଦେଲା ପରେ ପାଣି ମୋତେ ଟିକେ ରେଜିଷ୍ଟ୍ରେସନ ରୁହେ, ତା ରାଜି କରେଇଲେ କହିଲେ ନାଇଁ ପାଦୁକାଠି ଆସିକି ରହିବେ, ପ୍ରଭୁ ପ୍ରଭୁ ଭଞ୍ଜିକା ଯାଇକି ରହିବେ, ଖୁସି ହେଇନି ଯାହା ହେଲା ମନଟା କ'ଣ ପରିବର୍ତ୍ତନ କରିଦେଲେ। ଆଉ ସେଦିନ ତା ପରଦିନ ଥାଏ ଆମର ଫଙ୍କସନ୍, ସେଠୁ ଭାଇମାନେ ସବୁ ପ୍ରସ୍ତୁତି ପଡ଼ିଆ ସବୁ ଥାଆନ୍ତି, ମୋତେ ଆସିକି ବାପା ଆଉ ଠାକୁର ଘରଟା ବାଗେଇ ଦେବ, ଆଉ ପାଦୁକା ଶ୍ରୀପାଦୁକା ଏଠି ରହିବେ ଆଜି ରାତି, ଆଉ ତାପରେ କାଲି ଯେତେବେଳେ ପ୍ରସଙ୍ଗ ହେବ ସକାଳୁ ସକାଳୁ ସେମାନେ ପୂଜା କରିକି ସେଠି ମଣ୍ଡପକୁ ନେଇଯିବେ, ଆଉ ତାପରେ ପ୍ରଭୁ ତାଙ୍କ ଯେତେବେଳେ ଆସିବେ ସନ୍ଧ୍ୟାବେଳେ ଆସିବେ ପ୍ରୋଗ୍ରାମ୍ରେ, ଆଉ ସକାଳୁ ଯାଇକି ପାଦୁକା ପୂଜା ହେବେ, ଖୁସି ହେଇଗଲି। ଆଉ ମୋ ଠାକୁର ମୋର କ'ଣ ଶକ୍ତି, ସେଇ ଖରାଦିନେ ମଲ୍ଲି ଫୁଲ ବାଡ଼ିଟା ବହୁତ ଫୁଟୁଥିଲା, ବହୁତ ବିଭିନ୍ନ ପ୍ରକାର ଫୁଲ ତ ବାଡ଼ରେ ମଧ୍ୟ ରଖିଥାଏ, ଘର ଘର ଧୋଇ ଧୋଇ ଛଡ଼ା ଚନ୍ଦନ ସବୁ ଦେଇକି ଠାକୁରଙ୍କୁ ଯେଉଁଟା ସେ ଧୀରା ଘଂସ ପତ୍ରରେ ଠାକୁର ଭଲ ପାଆନ୍ତି ସବୁ କରିକି ସେ ସବରି ଭଳିଆ ଭାଇ ବଡ଼ ପ୍ରଭୁ ରଖିବା କହୁଥିଲ, ଆଉ ଗୋଟେ ଖଟୁଳି ବି ବଡ଼ ଖଟୁଳି ଗୁରୁବାର ସାର ବଡ଼ ଖଟୁଳିରେ ପାଦୁକାଟା ଧରିବା ହେଲା, ହାତରୁ ମାପିଲି ଧୋଇକି ନୂଆ ବସ୍ତ୍ର ସବୁ ମଗେଇଲି, ମାନେ ମୋ ପ୍ରସ୍ତୁତି ଅନୁସାରେ ଖଟୁଳିରେ ପୁଷ୍ଟି ପାଦୁକା ଆସିଲେ ଆଜି ଦିନଟା ମୋ ଘରେ ରହିବି, ତାହାନ୍ତୁ ଯିବେ ଖୁସି ଲାଗୁଛି, ସବୁ ଭାଇମାନେ ଭୋଜନ ପାଉଥିବି, ମୁଁ ଖାଇବା ପିଇବା ଭୁଲି ଦେଇଥିଲି ଭାଇ, ସନ୍ଧ୍ୟା ହେଲା ଅନୁଭୂତି କେତେବେଳେ ଠାକୁର ଆସିବେ କେତେବେଳେ ଗାଡ଼ି ନାହିଁ, ଗାଡ଼ି ଯେତେବେଳେ ଆସିବ ଆମର ଘର ଦେଇକି ଯିବେ, ଆଗେ ପାଦୁକା ଆମ ଘରେ ରହିକି ତାପରେ ପ୍ରଭୁ ପଳେଇବେ, ପ୍ରଭୁ ଗାଡ଼ିରୁ ବାହାରିବେନି ଏଠି ଉଲ୍ଲେଇବେନି, ପ୍ରଭୁ ନ ଆସନ୍ତୁ ଆମ ପାଦୁକା ତ ଆସିବ, ଗୋଟେ ଖୁସି ହେଇଯାଇଥିଲି। 9, 10, 11, 12 ହେଇଗଲା ଭାଇ, ରାତି ଭାଇମାନେ କହିଲି ଖାଇ ଦେଲି, ତୁମେ ଖାଇ ଏଠି ତ ଖାଆନ୍ତି ଭାଇ ଆସନ୍ତି, ଆସିନାହାନ୍ତି ଆସିବେ ଆସିବେ, ଥକା ବି ଲାଗିଲାଣି ସେଠୁ ଠାକୁର ଘର ଧୂପ ଝୁଣା ଧୂପ ଦେଇକି 12ଟା ବି ଉପରେଇ ଦେଇଥାଏ, ପାଦୁକା ଆସିବେ ଘର ଭିତରୁ ସବୁ କରିକି ଝୋଟି ଫୁଟି ଦେଇକି ସବୁ ଅନେଇକି ବସିଛି, 12ଟା ଯେତେବେଳେ ପାରିଗଲା ଆଉ ସେ ଜଣେ ଭାଇ ଆସିକି କହିଲେ ଗୋଟେ ପାଖାପାଖି ରାତି ହେଲାଣି, ବାପା ବାପା କ'ଣ ହେଲା, ନା ପ୍ରଭୁ ଆସିଲେ, ଆଉ ପ୍ରଭୁ ଆସିଲେ ଆଉ ପଳେଇଲେଣି ଭଞ୍ଜିକା ପଳେଇଲେଣି, ହଁ ପାଦୁକା ମୁଁ ପଚାରିଲି ପାଦୁକା ଶ୍ରୀପାଦୁକା, ସେଠୁ ଜଣେ ଭାଇ କହିଲେ ସେ ପ୍ରଭୁଙ୍କ ପାଖରେ ପାଦୁକା ଥିଲା ଗାଁ ସେ ଜାଣିନାହାନ୍ତି, ପାଦୁକା ବି ପଳେଇ ଯାଇଛି ଭଞ୍ଜିକା, ପ୍ରଭୁ ପଳେଇଲେ ପାଦୁକା ପଳେଇଲେ ତାହେଲେ ପାଦୁକା ନା କାଲି ସକାଳୁ ପ୍ରକାଶ ଭାଇ ନେଇକି ଆସିବେ ପାଦୁକା ପୂଜା ହେବ, ମୁଁ ତ କିଛି ଜାଣିନଥିଲି କରୁନଥିଲି, ବହୁତ ବାଧିଲା ଭାଇ ଏତେ ବାଧିଲା ଯେ ମୁଁ ସବୁ ଖାଇନଥିଲି, ସେଦିନ ସେଗୁଡ଼ା ସବୁ ଖାଇସାରିଥିଲି, ମୁଁ ପାଦୁକା ରଖିବି ଖାଇ ସାରିଲା ପରେ ଖାଇବି ବୋଲି ରହିଥିଲି, ସବୁ ଖାଇବି ରଖିଲି, ଆଉ ମଲ୍ଲି ଫୁଲ ଦେଇକି ସଜେଇକି ହଳଦୀ ପାଣି କରି ରଖିଥିଲି, ସବୁ କରିକି ରଖିଥିଲି ଗରମରେ, ବହୁତ ବାଧିଲା ରାତିରୁ ପୁରା ପାଣି କାନ୍ଦି କାନ୍ଦୁଥାଏ, ମୁଁ କହିଲି ଧୀର ଭାଇ ମାନେ ବନ୍ଧୁକୁ ଧୀର ଭାଇ ମୋତେ ସବୁବେଳେ ଟିକେ ଅସୁବିଧା ରହନ୍ତି, ଆଚାର୍ଯ୍ୟ ମାସ ବହୁତ ବୁଝେଇଲେ ମୋତେ, ସେଠୁ ସେମାନେ ସମସ୍ତେ ନା ବୁଝେଇ ଦେଲେ, ସେ ଦାଣ୍ଡ ଦ୍ୱାରା କବାଟଟା ଥାଏ ଯେ ଯାଡ଼ ସେ ଆମର ତ ଘର କମ୍ ଥିଲା ଗୋଟେ ଘରେ, ସେ ଶୋଇଲା ଆମର ସେ ବେଡ଼ରୁ ଶୋଇ ଶୋଇ ସେ ଦାଣ୍ଡରେ ସବୁ ଲୁଗାକୁ ଖରାଦେଲେ ତ ସମସ୍ତେ ସେଠି ବାରଣ୍ଡାରେ ଶୋଇଲେ, ମୋତେ ଏତେ ବାଧିଲା ମୁଁ ସେ ଦ୍ୱାର ମୁହଁରେ ସେ ଲୁଗା କାନିଟା ପାରିଦେଲି, ମୁଁ କହିଲି ତାଙ୍କୁ ତୁ ପ୍ରଶ୍ନ କରି କହିଲି ତୁ ତ ଅନ୍ତର୍ଯ୍ୟାମୀ କହୁଛୁ, ତୁ ଯେ ଅନ୍ତର୍ଯ୍ୟାମୀ ତୋ ଗାଡ଼ିଟା ଷ୍ଟାର୍ଟ ହେଲାନି, ତୁ ଜାଣିଛୁ ମୁଁ ଅନେଇକି ରହିଛି କେମିତି ନେଇ ଚାଲି, ତୁ ସିନା ଆସିଲୁନି ତୋ ପାଦୁକା କେମିତି ନେଇଗଲୁ, ପାଦୁକା କାହିଁକି ଆସିଲେନି, ତୋ ଅଭିମାନ ମନରେ ବହୁତ ଆସିଲା, ମୋ ଭାଗ୍ୟ ନାହିଁ ପ୍ରଭୁ ସେଠୁ ଯିବେ, ମୁଁ ସେ ଭାଇ ସେ ଖଟୁଳି ସେମିତି ରହିଛି ଠାକୁର ଘରେ,
କବାଟ ବି ଆମ ଆଉ ମୋ ଠାକୁର ସେଠି ରହୁଛି, କବାଟ ଆଉଛି ନାହିଁ, ସେଇ କେହି ବି ଜାଣିଛି, ମୁଁ କାହାକୁ ବିଷୟରେ କହିବି ନାହିଁ ତେବେ ଭାଇ ମୁଁ ସେଇ ଦୁଆର ସେ ଖଟୁଳି ସେମିତି ରହିଲା, ସେ ଧୂପ ବି ଜଳେଇ ଦେଇଥିଲେ ଆଉ ଦୁଇଟା ଧୂପ ଜଳେ, ବହୁତ ଦୁଃଖ ଲାଗିଲା, ସେ ଲୁଗାଟା ପାରିଦେଇକି ଆଉ ଖାଇଲିନି, ପାଣିରେ ପିଇଲି, ପ୍ରଣାମଟେ କରିକି କାହିଁ ଶୋଇଲି, ତ ହଉନି ପାଖାପାଖି ଦେଖିଲି ଦୁଇଟା ପାରି ହେଇଗଲାଣି, ତିନିଟା ପାଖାପାଖି ହବ ପୁରା ଦେଖୁ ଟିକେ ଖାଇ, ମୁଁ ଯେତେବେଳେ ସ୍ୱପ୍ନ ବୋଲି ଭାବୁନି, ମୁଁ ନିଜକୁ ଏଇଟା ସତ ବୋଲି ଭାବୁଛି, ମୁଁ ଭାବୁନି ସେଇଟା ମୋର ନିଜ ସ୍ୱପ୍ନ ଦେଖୁଛି ବୋଲି, ଦୁଇଟା ତିନିଟା ତିନିଟା ମୁଁ ଉଠିକି ଦେଖି କେତେ ବାଜିଲାନି ନା ତିନିଟା ପାଖାପାଖି ହେଇଗଲାଣି, ମୁଁ ଦେଖୁଛି ଯେ ଟିକେ ଛାଇନି ତ ଲାଗେ, ସେ କ'ଣ ମୋତେ ପ୍ରଭୁ ମୋତେ ଜଣେଇବା ପାଇଁ କହୁଛନ୍ତି, ପ୍ରଭୁ ଏମିତି ଯେମିତି ସେ ପିନ୍ଧନ୍ତି ଘୋଡ଼ି ହେଇଛନ୍ତି ଅନ୍ଧାଟା, ପୁରା ହଳଦିଆ ଟାଇପ୍ ଗେରୁଆ ବାବା ଘୋଡ଼ିଛନ୍ତି, ସାର୍ଟ କମିନ୍ ଖଣ୍ଡ ପିନ୍ଧୁଛି, ମୁଁ ପୁରା ଦେଖୁଛି ଗୋଟେ ଧଳା ସାର୍ଟ ଲମ୍ବା ସାର୍ଟ ପିନ୍ଧୁଛନ୍ତି, ତାପରେ ଗୋଟେ ଗେରୁଆ ଘୋଡ଼ି ହେଇଛନ୍ତି ପିନ୍ଧୁଛନ୍ତି, ହେଲେ ଏତିକି ଦେଖୁଛି ତଳଟା ଦେଖୁନି, ଆଉ ହସି ହସିକି ସେ ଛୋଟ ଗେଟ୍ ଥିଲା ଆମର ନାନୁଦର, ପୁରା ହସୁଛନ୍ତି, ହସିକି ଗେଟ୍ଟା ଖୋଲିକି ପଳେଇ ଆସୁଛନ୍ତି, ମୁଁ ହଠାତ୍ ନିଦ ଭାଙ୍ଗିଯାଉଛି, ମୁଁ ଠାକୁର ଆସିଲିଣି ଠାକୁର ଆସିଲିଣି, ମୁଁ ମାନେ ଭାବୁଛି କହୁଛି ନିଜ ମନକୁ, କହିକି ଭାଇମାନେ ସବୁ ତାକୁ ଅନୁ ସବୁ ଶୋଇଛନ୍ତି, ତାକୁ ଡାକିବି ସେଠୁ ଅତ୍ରେସା, ସେ ଯେଉଁ ପାଣି ମୁଣା ସବୁ ରଖିଥିଲି, ମୁଁ ଅତ୍ରେସା କ'ଣ କଲି ନା ପ୍ରଭୁଙ୍କର ପାଦ ଧୋଇ ଦେଉଛି, ପାଦ ଧୋଇ ଦେଉଛି, କହିକି ସେ ଟାୱେଲ ଆଣିଥିଲି ପ୍ରଭୁଙ୍କ ପାଦ ପୋଛିବା ପାଇଁ, ସେ ଟାୱେଲ ମୋର ଆଉ ନାହିଁ, ମୁଁ ସେ କାନିଟା ଲୁଗା କାନିରେ ପ୍ରଭୁଙ୍କର ପାଦ, ସେଇଖିନା ହସୁଛନ୍ତି ପୁରା ହସୁଛନ୍ତି, ସେ ଦୁଆର ଠିଆ ହେଇଛି, ପିଢ଼ା ନାହିଁ, ସେ ଯେଉଁ ଦୁଆର ପକାଟା ପଡ଼ିଥିଲା ପଥରଟା ସେଇପରି ଠିଆ ହେଇଛି, ମୁଁ ପିଢ଼ା ପିଢ଼ା ସବୁ ରଖିଲି ଧୋଇଲି ଧୋଇଦେଲି, ଆଉ ଫୁଲ ଫୁଲ କିଛି ଦେଇକି ମୁଁ ଫୁଲ ଅଣ୍ଡା ଆଣିବି ବୋଲି ଭାବୁଛି ଦେବି ବୋଲି ନେଇକି ନେବି, ସିଏ ତା ସିଧା ସେ ଠାକୁର ଘରକୁ ପଳେଇଗଲେ, ମୁଁ ଦେଖୁଛି ଯାଇକି ସେ ଯେଉଁ ସାର୍ଟଟା କାଢ଼ି ଦେଇକି ଘୋଡ଼େଇ ଟାଙ୍ଗି ଦେଉଛନ୍ତି, ଯାଇକି ସେ ଯେଉଁ ଆସ୍ଥାନଟା ମୁଁ କରିଥିଲି ପାଦୁକା ରଖିବା ପାଇଁ ସେଠି ଯାଇକି ଥରେ ସେଇଥିରେ ବସିଯାଇକି ଗୋଡ଼ ଦୁଇଟା ପାଦ ଦୁଇଟା ତଳକୁ ଦେଇ ଦେଇଛନ୍ତି, ଦେଖେ କ'ଣ ସେ କ'ଣ ଗୋଟେ କାଢ଼ିକି ମୋତେ ସେଥିରେ ସେ ପକେଟରୁ ମୋତେ କାଢ଼ିକି ଦେଲେ, ମିଠା ଭଳିଆ ଟିକେ କ'ଣ ପାଇଲି ଗୋଟେ କହିଲେ, ସେ ପକେଟରୁ ଦେଲେ କ'ଣ ତା ଦେଉଛନ୍ତି ଠାକୁର ଦେଉଛନ୍ତି ମୋର ପାଇଦେଲି, ତାପରେ ବସିଗଲେ ବସିକି ପାଦ ଦୁଇଟା ରଖିଦେଲେ, ରଖିକି ମୁଁ ପୁରା କାନ୍ଦୁଛି ତାଙ୍କ ପାଖରେ, ମୋତେ ହାତ ଯୋଡ଼ିକି ପ୍ରଭୁଙ୍କ ପାଦ ତଳେ ବସି କାନ୍ଦୁଛି, ସେ ମୋତେ ହସିକି ଏବେ ବି ସେ ମୁହଁଟା ଗଲା ମନେ ପଡ଼େ, ଲୁହ ପଳେଇ ଆସେ, ସେଠୁ ମୋତେ କହୁଛନ୍ତି ଆମେ ପୁରା ଆସିଲୁଣି ତମେ ପୁଣି କାନ୍ଦୁଛ କାହିଁକି ହସୁନ, ଏଇ ପଦଟା ପ୍ରଭୁ ମୋତେ କହିଲେ ଆମେ ପୁରା ଆସିଲୁ ତମେ ଏପଟେ ମନେ ଦୁଃଖ କାହିଁ କରୁଛ, ଏତିକି କହିଲା ପରେ ମୋତେ ମାନେ ନିଜଟା ହାତ ଭାଙ୍ଗିଗଲା, ଦେଖୁଛି ବୋଲି ଭାବିଲି କ'ଣ ନେଇ ସବୁଆଡ଼େ କୁଆଡ଼େ ନାହିଁ, ଭାଇମାନେ ସବୁ ଶୋଇଛନ୍ତି ମାନେ କେହି ନାହାନ୍ତି କୁଆଡ଼େ, ସେ ଯେଉଁ ଦେଇଥିଲେ ମୋତେ କ'ଣ ଖାଇବା ପାଇଁ ଦେଇଥିଲେ, ମୁଁ ଦେଖୁଛି ମୁଁ ପାଟିରେ ଗୋଟେ କ'ଣ ଲାଗିଲା ଭଳିଆ ଲାଗୁଛି, ଗୋଟେ ମୁଁ ଯେଉଁ ଶୋଇଛି କାନ୍ଦୁଥିଲି, ମୁଁ ଦେଖିଲା ମାଟିରୁ ଲୁହ ମୁଁ ଯେମିତି ପୋଛୁଛି, ମୁଁ ସତରେ ଦେଖୁଛି ଆଖିରୁ ଧାର ଧାର ଲୁହ କରୁଛି ପୋଛୁ କାନ୍ଦୁଛି କାହିଁ ଇଏ ଆସିଲା, ସେଟା ଠାକୁର ଘର, ତାପରେ ସ୍ୱପ୍ନଟା ମୋର ମନେ ପଡ଼ିଲା, ପ୍ରଭୁ ଆସିଲେ ଅନେଇଲି ଠାକୁର ଘର ଖାଲି ସବୁ ଖାଲି ଭାଇମାନେ ଶୋଇଛନ୍ତି ତିନିଟା ପାଖାପାଖି, ସେ ଅନୁଭୂତି ଏବେ ଏବେ ବି ଯେତେବେଳେ ମୋର ମନେ ପଡ଼େ କୋଟି ପ୍ରଣାମ କରେ ପ୍ରଭୁଙ୍କୁ, ଯେ ସେ ଅନ୍ତର୍ଜାମି ନାହିଁ, ପାଦୁକା ଆସିଲାନି ଯେତେବେଳେ ମୁଁ ଯେଉଁ ଦୁଃଖ ଅଭିମାନ କାନ୍ଦିଲି, ସେଇ ଫୁଲ ସେ ଗ୍ରହଣ କଲେ, ସେ ଆଦର କଲେ, ସେ ମନ ଦେଲେ, ସେଇ ସାନ୍ତ୍ୱନା ମୋତେ ସେ ଦେଲେ, ସେଇ ଯେଉଁଠୁ ମୋର ଗୋଟେ ପ୍ରଭୁଙ୍କ ପ୍ରତି ଗୋଟେ ପ୍ରକୃତରେ, ତାପରେ ସବୁବେଳେ ତ ଘରର ଲାଗିଛି ସମସ୍ୟା ସମାଧାନ ଏମିତି ବହୁତ ଦୁଃଖ ଚାଲିଛି, ସେଇ ଦିନକୁ ମୁଁ ସର୍ବସ୍ୱ ଛାଡ଼ିଦେଇଛି ତାଙ୍କ ଚରଣ ତଳେ ମୁଁ ଆସିଥିଲି, ବହୁତ ଜୀବନ ମୋର ଅନୁଭୂତି, ମୋର ପାଦ ଗୋଟେ ପାଦରେ ଗୋଟେ ଅନୁଭୂତି ମୁଁ ପ୍ରଭୁଙ୍କୁ ପାଏ, ଯେତେବେଳେ ମୋ ମନ ଟିକେ ଦେଉଥିଲେ ଭାଇ ଘରେ ଅଶାନ୍ତି ହୁଏ, ମୁଁ ଟିକେ କଷ୍ଟ ହୁଏ, ମୋର କେହି ନାହିଁ ବାପା, ମୁଁ ଦେଖିଲେ ମୋ ବାପ ଘରୁ ବି ସାଇଟ୍ ବି ଭାଇମାନେ ଯେ ମୋତେ ଏତେ ଡିଷ୍ଟାନ୍ସ ହେଇଯାଏ, ସାହାବସ୍ଥା କେହି ନଥାନ୍ତି, ସୂର୍ଯ୍ୟ ସାହାରା ବେଳେ ମୋତେ ସବୁବେଳେ ନିଜକୁ ଲାଗେ, ଛୁଆ ପିଲା ସଂସାର ଭିତରେ ମୋର ଯେଉଁ ମନ ଟିକେ ଖରାପ ହୁଏ, ମୋର ପୂଜା କରା ପରେ ମୁଁ ଠାକୁର ଆବେ ଏବେ ବି ସୁଧା ସମସ୍ୟା ଆସିଲେ ମୁଁ କାହା କିଛି ଭାଇ ଜଣାନି ଦୁଃଖ ଲାଗେ, ମୁଁ ପାଞ୍ଚ ଦଶ ମିନିଟ୍ ଠାକୁରଙ୍କୁ ଘରେ ଘରେ ମାନେ ମୁଁ ନିଜେ ଅନୁଭୂତି ଜାଣିଛି, ଯେଉଁଦିନ ମୋ ମନ କଷ୍ଟ ହେଇଛି, ଯେଉଁଦିନ ମୁଁ ପ୍ରଭୁ ଡାକିଥିବି ମାନେ ନିଶ୍ଚିତ କୌଣସି ଦିନ ବାଦ ନାହିଁ ତୁମେ ଦେଉଥିବା।